ନମସ୍କାର, ଜୟ ଜଗନ୍ନାଥ। ଯେହେତୁ ଆଜି ଗୋଟେ ରିସେପସନ୍ ପାର୍ଟି ଥିଲା, ସେଥିପାଇଁ ସମସ୍ତଙ୍କୁ ମେକଅପ୍ ଦିଆଯାଇଥିଲା। ମେକଅପ୍ରେ ତ ଖାଲି କାମ ଚଲୁନଥିଲା, ତା ମଧ୍ୟରେ ଫଟୋ ବି ଟିକେ ଉଠାଯାଇଥିଲା। ଇତିମଧ୍ୟରେ ଆମର ବୁକିଂ ହେଇଥିବା ଗାଡ଼ିଟି ପଳେଇ ଆସିଥିଲା ଆଉ ସିଏ ଆମକୁ ସିଧାସଳଖ ନେଇ ମଣ୍ଡପ ପାଖରେ ଛାଡ଼ି ଦେଇଥିଲା। ମଣ୍ଡପ ପାଖରେ ଓହ୍ଲେଇ ଆମେ ଟିକେ ଷ୍ଟାଇଲ୍ ମାରିଥିଲୁ ଆଉ ଭଉଣୀ ଭିଣେଇଙ୍କ ପାଇଁ ଟିକେ ଅପେକ୍ଷା କରିଥିଲୁ। ସମସ୍ତେ ମିଶିକିରି ଆମେ ମଣ୍ଡପ ଭିତରକୁ ପ୍ରବେଶ କରିଥିଲୁ। ସେଠି ଟିକେ ଫଟୋ ଉଠେଇ ସାରିଲା ପରେ ଭାଇ ଭାଉଜଙ୍କ ପାଖକୁ ଯାଇଥିଲୁ। ଭାଇ ଭାଉଜଙ୍କ ସହିତ ଦେଖା ହେଇସାରିଲା ପରେ ଆମେ ଟିକେ ଖାଇବା କାର୍ଯ୍ୟକ୍ରମରେ ଲାଗି ଯାଇଥିଲୁ। ଖାଇସାରି ଆମେ ପୁଣି ସେଇ ଆମର ପୂର୍ବ ଜାଗାକୁ ଫେରି, ପୁଣି ସେଇ ଫଟୋ ଉଠେଇବା ଜାଗାକୁ ଫେରି ଆସିଥିଲୁ। ଆଉ ଢେର ସାରା ଫଟୋ ଉଠେଇ ସାରିଲା ପରେ ପୁଣି ଗାଡ଼ିରେ ଘରକୁ ଫେରିଥିଲୁ। ହେଲେ କାର୍ ମଧ୍ୟରେ ଆମର ବି ଡିସ୍କସନ୍ ସରିନଥିଲା, କାହିଁକି ନା କିଏ କ'ଣ ଖାଇଥିଲେ, ସେଇଟା ପୁରା ଆଲୋଚନା ହେଇନଥିଲା। ଘରକୁ ଆସିଲା ପରେ ଆମେ ରୋଡ଼ରେ ବି ଟିକେ ମସ୍ତି କରିଥିଲୁ। ହେଲେ ଭୋଜିରେ ତ କିଛି ଆଣିନଥିଲୁ, ଗୋଲାପ ଫୁଲ ଗୋଟେ ନେଇକି ଆସିଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।